ସୌମ୍ୟ ପଟ୍ଟନାୟକ ଆଜି ଯେଉଁ ଝଡ଼ ସୃଷ୍ଟି କରିଛନ୍ତି, ଯଦି 4 ବର୍ଷ ଆଗରୁ କରିଥାନ୍ତେ ତାହେଲେ ବହୁତ ପରିବର୍ତ୍ତନ ହେଇଥାନ୍ତେ। ଇଏ ଝଡ଼ର ମୂଲ୍ୟ କିଛି ନାହିଁ, କାହିଁକି ପାଣ୍ଡିଆନ ଅଲରେଡ଼ି 29 ଜିଲ୍ଲା ବୁଲି ସାରିଲାଣି, ଯାହା ଯେଉଁଠି ଟଙ୍କା ଦେବା କଥା ଦେଇସାରିଲାଣି, ଯେଉଁ ଯେଉଁ ଜାଗା ଯିବା କଥା ଯାଇସାରିଲାଣି। କାଲି ଯାଜପୁର ଯାଉଛି, ଯାଜପୁରରେ ବବି 2.5 ଲକ୍ଷ ଲୋକ ଯୋଗାଡ଼ କରିଛି ତାକୁ ସମ୍ବର୍ଦ୍ଧନା ଦେବା ପାଇଁ। ସେଠି ଦୁନିଆ କାମ ବବି ନେଇ କରୁଛି, ଯାଜପୁରର ପରିବର୍ତ୍ତନ କରିସାରିଲାଣି। ଯାଜପୁର ଅଞ୍ଚଳରେ ଦୁନିଆ ଘର, ମେଡ଼ିକାଲ କଲେଜ ସବୁ କଲାଣି। ନାଇଁ ଉଚିତ ମୁଁ ମନେ କରୁନି, ଯଦି ସେ ମୂଳରୁ ଆରମ୍ଭ କରିଥାନ୍ତେ ତାହେଲେ ସରକାର ଟାଇଟ୍ ରହିଥାନ୍ତା, ପାଣ୍ଡିଆନ ଟାଇଟ୍ ରହିଥାନ୍ତେ, ଲୋକ ଟାଇଟ୍ ହେଇଥାନ୍ତେ। ସେ ଅଲରେଡ଼ି 29 ଜାଗା ବୁଲି ସାରିଲାଣି ଜିଲ୍ଲା, ଆଉ ଗୋଟେ ଯାଜପୁର, ଯାଜପୁରରେ ଭୟଙ୍କର ଲୋକ ଗଦରିଂ କରୁଛି ବବି। ଏବେ କ'ଣ ସୌମ୍ୟ ପଟ୍ଟନାୟକ ଆଉ ବିଜେଡ଼ି ରହିବାକୁ ଚାହୁଁନାହାନ୍ତି? ମୁଁ କହିପାରିବିନି, କାରଣ ମହାଜ୍ଞାନୀ ଲୋକ, ସେ ଗୋଟେ ଏଡ଼ବଡ଼ ସମ୍ବାଦର ଏଡିଟର, ଗୋଟେ କନକ ଟିଭିର ଇଏ ଜ୍ଞାନୀ ଲୋକ, ମାନି ଲୋକ, ତାଙ୍କ ମନ ଯେତେବେଳେ ଯାହା ହେବ ସେ କରିବେ। ତେଣୁ ଏଇନା ଟିକିଏ ମନ ପରିବର୍ତ୍ତନ ହେଇଛି ବିଜେଡ଼ି ଆଡ଼ି, ପାଣ୍ଡିଆନ ଆଡ଼ି। ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ନିଜତ୍ୱ ଉପରେ କାହାର ହାତ ନାହିଁ କହିବା ପାଇଁ, ସେ ଯାହା ଭାବନ୍ତି ସେୟା କରନ୍ତି। କିନ୍ତୁ ଏଇ କଥାଟା ଯଦି 4 ବର୍ଷ ଆଗରୁ କହିଥାନ୍ତେ ବହୁତ ପରିବର୍ତ୍ତନ ହେଇଥାନ୍ତା, ଅଲରେଡ଼ି ସରିଲାଣି ସବୁ। ତାଙ୍କର ମନଟା ଏମିତି ମଝିରେ ମଝିରେ କାହିଁକି ବାହାରେ ମୁଁ କହିପାରିବିନି। ମହାନ ଲୋକ, ସେ ହିମାଳୟ ଭଳିଆ ଲୋକ, ଆମେ ପିମ୍ପୁଡ଼ି ଭଳିଆ ଲୋକ, ଆମେ କ'ଣ କହିବୁ ତା ମତ ଉପରେ? ବିରାଟ ଲୋକ ସିଏ, ଯେତେବେଳେ ସେ ଯାହା ଚାହିଁବେ ସେୟା କରୁଛନ୍ତି। ତେଣୁ ଏବେ ଏଇଭଳିଆ ଦେଖିକି ସେ କରିଛନ୍ତି, କିନ୍ତୁ ମୋ ମତରେ ଅଲରେଡ଼ି ଟାଇମ୍ ଗନ୍। 29 ଜିଲ୍ଲା ପାଣ୍ଡିଆନ ବୁଲି ସାରିଲାଣି, ଯେଉଁଠି ଯାହା ଦେବା କଥା ପଇସା ଦେଇସାରିଲାଣି, ଏବଂ ଯେଉଁ ଯେଉଁ ଜାଗା ଯିବା କଥା ଯାଇସାରିଲାଣି। ଆଉ ଗୋଟେ ରହିଲା ଯାଜପୁର, ଯାଜପୁର ଓଡ଼ିଶାରେ ସବୁଠୁ ବେଷ୍ଟ ଗ୍ୟାଦରିଂ ହେବ। 3 ଲକ୍ଷ ଲୋକର ଆରେଞ୍ଜମେଣ୍ଟ ବବି କରିଛି, ବିରାଟ ଚାମୁଣ୍ଡିଆ ବିରାଟ ଆରେଞ୍ଜମେଣ୍ଟ, ପ୍ରତି ଗାଁରେ 3ଟା ଘଣ୍ଟେ ବସ୍ ଲାଗିଛି, ପ୍ରତି ଲୋକଙ୍କୁ ଖାଇବାକୁ ଦିଆଯିବ, ସାହାଯ୍ୟ ଦିଆଯିବ, ଆର୍ଥିକ ସାହାଯ୍ୟ ଦିଆଯିବ। ତାର 30 କ୍ଲୋଜ୍ ହେବ, ପାଣ୍ଡିଆନର ଟୁର୍ ବନ୍ଦ ହେବ। ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଯେ କେବଳ ଏଇସବୁ ଟାଉନ୍ ମାନଙ୍କରେ ଚାଲିଛି, କାହିଁକି ଯୋଡ଼ା ବଡ଼ବିଲ୍ ଭଳିଆ ସହିତ ସବୁ ମଫସଲ, ସବୁ ମଫସଲ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 147 ପାଣ୍ଡିଆନ ଯାଇସାରିଲାଣି, ଆଉ ରହିଛି ମାତ୍ର 8ଟା ନିର୍ବାଚନ ମଣ୍ଡଳୀ ଯାଜପୁର, ସେ ପରଦିନ ଯାଉଛି। ବିରାଟ ଆୟୋଜନ ହେଇଛି, 3 ଲକ୍ଷ ଲୋକଙ୍କର ଖାଇବା ପିଇବା ହେଉଛି, ଗାଡ଼ି ପ୍ରତି ଗାଁରେ 3ଟା ଘଣ୍ଟେ ଲେଖା ବସ୍ ଲାଗିଛି।